ଓମ୍ ଗୋବିନ୍ଦ ଗୋକୁଳ ନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନମ ଧରମ ଧୀର ତଂ ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁ ବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଗୋଟିଏ ବଢ଼ିଆ ଶ୍ଲୋକ ଆମେ ନେଇଛୁ, ବଢ଼ିଆ ଶ୍ଲୋକ। ଆଉ ହଁ, ସମସ୍ତେ ଜାଣି ରଖିବା ଉଚିତ ଏବଂ ମନେ ରଖିବା ଉଚିତ। ଏ ଶ୍ଲୋକଟି ବହୁତ ମଙ୍ଗଳ ହେଇଥାଏ। କ'ଣ? ସଂସ୍କୃତ ଭାଗବତରେ ବ୍ୟାସଦେବଙ୍କ ଲେଖା ବଢ଼ିଆ ଶ୍ଲୋକ। କ'ଣ କହିଲେ? କହିଲେ, ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦ ୟନକୋ ଭୀଷ୍ମ ବଲି ବୈୟା ସକିର ବୟମ। ଅର୍ଥ, ବାବା ମାନେ, ଆଜି 12ଟି ନାଁ ମୁଁ ଆପଣମାନଙ୍କୁ କହିବି। 12ଟି ନାଁ ସଂସ୍କୃତ ଭାଗବତରେ ବ୍ୟାସ କହିଛନ୍ତି, ଯୋଉ ଲୋକମାନେ ନିତି ରାତି ପାହିଲା ବେଳକୁ ବିଛଣାରୁ ଉଠିବା ପରେ ନିଜ ହାତ ଦୁଡ଼ିକୁ ଏମିତି ଦେଖି ସାରିବା ପରେ ଏଇ 12ଟି ନାଁ ଉଚ୍ଚାରଣ କରନ୍ତି, ସେମାନେ ଜୀବନରେ କେବେ ଦରିଦ୍ର ହୁଅନ୍ତି ନାହିଁ। କ'ଣ କ'ଣ 12ଟି ନାଁ? ଆସନ୍ତୁ ଜାଣିବା 12ଟି ନାଁ କ'ଣ କ'ଣ। ଏଇ 12 ଜଣକୁ କୁହାଯାଏ ଦ୍ୱାଦଶ ମହାଜନ। ହଁ, ମୁଁ ସେଇ 12 ଜଣଙ୍କ ନାଁ କହିବି, ଯୋଉ 12 ଜଣଙ୍କ ନାଁ ନିତି ସକାଳୁ ଧରିଲେ ଲୋକ ଦରିଦ୍ର କେବେ ହୁଏ ନା, ଦିନକୁ ଦିନ ଧନ ବଢ଼େ। କ'ଣ ସେ 12ଟି ନାଁ? ଆରମ୍ଭ କରିବା। ପ୍ରଥମେ ହେଲେ ସ୍ୱୟମ୍ଭୂ। ସ୍ୱୟମ୍ଭୂ ମାନେ ବ୍ରହ୍ମା ପ୍ରଥମ। ଯୋଉ ବ୍ରହ୍ମା ହେଉଛନ୍ତି ଏ ସୃଷ୍ଟିକର୍ତ୍ତା, ଏ ସୃଷ୍ଟିକୁ ତିଆରି କରିଛନ୍ତି। ହଁ, ପରମେଷ୍ଠି ବୋଲି ଯାହାକୁ କୁହାଯାଏ, ବିଧାତା ପୁରୁଷ ବୋଲି ଯାହାକୁ କୁହାଯାଏ। ଲୋକ କହନ୍ତି, ବ୍ରହ୍ମା କୁଆଡ଼େ କପାଳରେ ଲେଖି ଦେଇଥାନ୍ତି କିଏ କେତେ ଦିନ ବଞ୍ଚିବ, କିଏ କେମିତି ହବ, କ'ଣ ହବ। ଏ ସୃଷ୍ଟିର କର୍ତ୍ତା ନା ବ୍ରହ୍ମା। ଏକ ଗଲା। ଦୁଇ, ନାରଦ। ବ୍ରହ୍ମାଙ୍କର ଗୋଟିଏ ମାନସ ପୁତ୍ର ଅଛି, ତା ନା ନାରଦ। ନାରଦ ନାଁଟା କିଏ ନ ଜାଣିଛି ଆଜ୍ଞା? ଆ ସ୍ୱର୍ଗପୁରର ବଡ଼ ସାମ୍ବାଦିକ ହେଲେ ନାରଦ, ବଡ଼ ସାମ୍ବାଦିକ। ଆଜିକାଲି ମର୍ତ୍ତ୍ୟପୁରରେ ଆଜ୍ଞା ସାମ୍ବାଦିକ ମାନେ ଅନେକ ସାମ୍ବାଦିକ ଅଛନ୍ତି। ସାମ୍ବାଦିକ ମାନଙ୍କର ଭୂମିକା ସମାଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, ସତରେ। ଏମାନେ ନିଛକ ସତ କଥାଟାକୁ ଲୋକଲୋଚନକୁ ଆଣିଥାନ୍ତି। ସାମ୍ବାଦିକ ମାନେ ସମାଜ ପାଇଁ ନିଶ୍ଚିତ ଭାବରେ ମଙ୍ଗଳ କାମ ହିଁ କରିଥାନ୍ତି। ସେଇଥିପାଇଁ ସାମ୍ବାଦିକ ମାନଙ୍କୁ ସବୁବେଳେ ସହଯୋଗର ହାତ ବଢ଼େଇବା ଉଚିତ। ସ୍ୱୟମ୍ଭୂ ନାରଦ। ନମ୍ବର 3, ଶମ୍ଭୁ। ଶମ୍ଭୁ ମାନେ ଶିବ ଶଙ୍କର। ମୁଣ୍ଡିଆ ମାର ତ ଖୁସ, ମୁଣ୍ଡିଆ ନ ମାର ତ ଡବଲ ଖୁସ। କଣ ଅଛି ତାଙ୍କର ଆଜ୍ଞା? ହଁ, ସବୁବେଳେ କୋପେ ବର ନହେଲେ ତପେ ବର। ଲୋକମାନେ କହନ୍ତି ଶିବ କୁଆଡ଼େ ଧ୍ୱଂସକାରୀ। ମାନେ ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା ଆଉ ଜଣେ ସଂହାରକର୍ତ୍ତା। ସଂହାରକର୍ତ୍ତା ହେଲେ ଶିବ ଶଙ୍କର। ସବୁକିଛି ବିନାଶ କରିଦିଅନ୍ତି ଶିବ, ସବୁକିଛି ନଷ୍ଟ କରିଦିଅନ୍ତି। ନାଇଁ ଆଜ୍ଞା, ଶିବ ହଉଛନ୍ତି ମଙ୍ଗଳମୟ। ଶ୍ମଶାନବାସୀ। କୋପେ ବର ତ ତପେ ବର, ଯାହା ମାଗିଲେ ବି ସାଙ୍ଗେ ସାଙ୍ଗେ ତଥାସ୍ତୁ କରିଦେବେ। ତାଙ୍କ ଲିଙ୍ଗ ଉପରେ ଦୁଦୁରା ଫୁଲଟିଏ ଥୋଇ ଦିଅନ୍ତୁ, "हाँ खुश हूँ, क्या चाहिए बोलो।" ତାଙ୍କ ଲିଙ୍ଗ ଉପରେ ବେଲପତ୍ରଟିଏ ଥୋଇ ଦିଅନ୍ତୁ, "हाँ खुश हूँ, क्या चाहिए बोलो।" ତାଙ୍କ ଲିଙ୍ଗ ଉପରେ ପାଣି ଢାଳି ଢାଳି ଦିଅନ୍ତୁ, "हाँ खुश हूँ, क्या चाहिए बोलो।" ଏଁ, ଯିଏ ଫୁଲଟିଏ ଥୋଇଦେଲେ, ବେଲପତ୍ରଟିଏ ଥୋଇଦେଲେ ଶିବ ସନ୍ତୁଷ୍ଟ ହେଇଯାଆନ୍ତି। କ'ଣ ଦରକାର କମ୍ ଦେଇଦେବି, ସାଙ୍ଗେ ସାଙ୍ଗେ ଦେଇ ଦିଅନ୍ତି। ଭାଗବତ ଲେଖିନି, ଅକର୍ମାଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଅକର୍ମାଦାନୀ, କର୍ମରେ ନଥିଲେ ମଧ୍ୟ ଯାଚିକି ଦବା ବାଲା ହଉଛନ୍ତି ଶିବଶଙ୍କର। ବାପା ମାନେ, ମୁଁ କାହିଁକି ଏ କଥା କହିଲି ଦେଖନ୍ତୁ। ଗୋଟେ ଚୋର ଦିନେ ଯାଇନଥିଲା ଚୋରି କରିବାକୁ? ସବୁଆଡ଼େ ବୁଲିଲା, କୋଉଠି କିଛି ପାଇଲାନି। ଶିବ ମନ୍ଦିର ଭିତରକୁ ପଶିଗଲା। ଦେଖିଲା ଶିବଙ୍କ ଲିଙ୍ଗ ଅଛି, ଲିଙ୍ଗ ଉପରେ ଗୋଟେ ଘଣ୍ଟ ଟଙ୍ଗା ହେଇଛି, ଘଣ୍ଟଟା ସୁନାରେ ତିଆରି। ଚୋର ଅନେଇଲା, କହିଲା, ଆରେ ବା, ଏଇଟାକୁ ତ ନେଇଯିବି, ଜୀବନ ସାରା ବିକିକି ଖାଇବି। କାହିଁ ଆ ତା ଘରେ ବସିକି ଚୋରି କରିବି ଯେ? କେତେ ଲୋକ, କିଏ ବାଡ଼ଉଛି, କିଏ ମାରୁଛି, କିଏ ନାଇଁ। ମୋର ଦରକାର ନାହିଁ, ମୁଁ ଏଇ ଘଣ୍ଟଟାକୁ ନେଇଯିବି, ଏକା ବିକିଦେବି, ଜୀବନ ସାରା ଖାଉଥିବି। କଲା କ'ଣ, ରାତି ଅଧ ହେଲାଣି, ଚୋର ହାତ ବଢ଼େଇଲା ଘଣ୍ଟଟାକୁ ଖୋଲିବ। ସୁନାରେ ଘଣ୍ଟଟା। ଯେତେବେଳେ ହାତ ବଢ଼େଇଲା, ହାତ ପାଇଲାନି, ଆଉ ଚାଙ୍ଖେଡ଼େ ରହିଲା। କହିଲା, କ'ଣ କରିବି? ଚାଙ୍ଖେଡ଼େ ତ ରହୁଛି, ହାତ ପାଉନି, କ'ଣ କରିବି ଯେ? ମନେ ମନେ ଚିନ୍ତା କରି କରି ଗୋଡ଼ଟାକୁ ତଳେ ବୁଲେଇଲା। କହିଲା, ତଳେ କୋଉଠି ଯଦି ଗୋଟେ ଉଚ୍ଚା ଜାଗା ଥାନ୍ତା, ତାରି ଉପରେ ଗୋଡ଼ଟା ବାଜିଗଲେ ମୁଁ ତାରି ଉପରେ ଠିଆ ହେଇ ପଡ଼ନ୍ତି, ଠିଆ ହେଇ ପଡ଼ିକି ଘଣ୍ଟଟାକୁ ଖୋଲି ଦିଅନ୍ତି। ଗୋଡ଼ ବୁଲଉ ବୁଲଉ ଗୋଟେ ଉଚ୍ଚା ଜାଗା ତା ଗୋଡ଼ରେ ବାଜିଗଲା। ଉଚ୍ଚା ଜାଗାଟା କ'ଣ ଆଜ୍ଞା? ଶିବଙ୍କ ଲିଙ୍ଗଟା। କହିଲା, ଆରେ ବା, ଏଇଟା ତ ଉଚ୍ଚା ଜାଗା, ଅନ୍ଧାରେ କିଏ ଦେଖୁଛି? ଲିଙ୍ଗ ଉପରେ ଚୋର ଠିଆ ହେଇ ପଡ଼ିଲା। ଶିବଲିଙ୍ଗ ଉପରେ ଦି ଗୋଡ଼ ଦେଇକି ଠିଆ ହେଇ ପଡ଼ିଲା। ଠିଆ ହେଇ ପଡ଼ି ଯେତେବେଳେ ଘଣ୍ଟଟାକୁ ଖୋଲେ, ନିଜେ ଶିବଶଙ୍କର ଆବିର୍ଭାବ ହେଇଗଲେ। ଠିଆ ହେଇ ପଡ଼ିଲେ ଶିବଶଙ୍କର। ବାସ୍ ବାସ୍, ଚୋର ଥରିଲା। କହିଲା, ପ୍ରଭୁ ବାବା। ଶିବ କହିଲେ, ଆह, कितना बड़ा भगत है रे तू। ଚୋର କହିଲା, କ'ଣ କହିଲେ? ଶିବ କହୁଛନ୍ତି, ଆରେ କେଡ଼େ ବଡ଼ ଭକ୍ତ ରେ ତୁ। ଚୋର କହିଲା, नहीं बाबा, मैं भक्त भक्त कुछ नहीं हूं, मैं चोर हूं। ମୁଁ ଚୋର ବାବା, ମୁଁ ଭକ୍ତ ନୁହେଁ। ଶିବ କହୁଛନ୍ତି, फालतू बात मत करो, तुमसे ऊंचा भगत मैंने दुनिया में किसी को नहीं देखा। ଆଏ, ତୋଠୁ ବଡ଼ ଭକ୍ତ ମୁଁ ଦୁନିଆରେ କାହାକୁ ଦେଖିନି। କେଡ଼େ ବଡ଼ ଭକ୍ତ ରେ ତୁ। ଚୋର କହିଲା, कैसे ଆଜ୍ଞା, ମୁଁ ଭକ୍ତ କେମିତି ଆଜ୍ଞା? ମୁଁ ତ ଘଣ୍ଟା ଚୋରି କରିବାକୁ ଆଇଥିଲି, ମୁଁ ଭକ୍ତ କେମିତି? ଶିବ କହିଲେ, କହିଲେ, ଏ ବାବା, ଆଜିକାଲି ଭକ୍ତମାନେ ବହୁତ ହାଲୁକା ଜିନିଷ ମୋ ଉପରେ ଥୋଉଛନ୍ତି। ଲୋକ ଆଣିକି ବେଲପତ୍ରଟେ ମୋ ଉପରେ ଥୋଇ ଦେଇକି ବର ନେଇକି ପଳଉଛି, ଦୁଦୁରା ଫୁଲଟେ ମୋ ଲିଙ୍ଗ ଉପରେ ଥୋଇ ଦେଇକି ବର ନେଇକି ପଳଉଛି। ତୁ କେଡ଼େ ବଡ଼ ଭକ୍ତରେ, ତୋର ଏତେ ମୋଟା ଶରୀରଟା, ଟୋଟାଲ ବଡିଟାକୁ ମୋ ଲିଙ୍ଗ ଉପରେ ଥୋଇଦେଲୁ। ତୁ କେଡ଼େ ଓଜିନିଆ ଜିନିଷଟେ ଥୋଇଲୁ। ତୋଠୁ ବଡ଼ ଭକ୍ତ କିଏ ଅଛି ଆଉ? ଚୋର କହିଲା, ପ୍ରଭୁ ହୋ, ମୁଁ ଠିଆ ହେଇ ପଇଲି ବୋଲି ବଡ଼ ଭକ୍ତ ହେଇଗଲି? କହିଲା, ଆଉ ଓଜନଟା ବେଶୀ ହେଲା ନା ତୋର? ଲୋକ ବେଲପତ୍ର ଦୁଦୁରା ଫୁଲରେ କେତେ ଓଜନ ଅଛି? ଏମିତିଆ ଠାକୁର ହଉଛନ୍ତି ଶିବ। ଚୋର ଏମିତି ହାତ ଯୋଡ଼ିଲା ଯେତେବେଳେ, ଶିବ କହିଲେ, मांग, क्या चाहिए तुझे, मांग। କ'ଣ ବର ମାଗୁଛୁ ମାଗେ, ମୁଁ ଦେବି। ଚୋର କହିଲା, ଆରେ ବା, ଆଜି କ'ଣ ଡବଲ ଲାଭ? ଘଣ୍ଟା ନେଇଥିଲେ ଲାଭ ହେଇଥାନ୍ତା, ପ୍ରଭୁ ତ କ'ଣ ବର ଦେବାକୁ ରାଜି ହେଇଗଲେଣି, ଆଉ ଘଣ୍ଟା କିଆ ନେବି? କହିଲା, ପ୍ରଭୁ, କେଇଟା ବର ଦବ? ଶିବ କହିଲେ, କେଇଟା ମାଗିବୁ ମାଗୁନୁ। ଚୋର କହିଲା, ପ୍ରଭୁ, ତମର ତ ସବୁ ତିନି। ଶିବଙ୍କର ସବୁ ତିନି ନୁହଁ କି ଆଜ୍ଞା? ଶିବ ସବୁବେଳେ ତିନିକୁ ଭଲ ପାଆନ୍ତି। ଶିବଙ୍କ ନାଁ ଶଙ୍କର ତିନି, ତାଙ୍କ ସ୍ତ୍ରୀ ନାଁ ପାର୍ବତୀ ତିନି, ତାଙ୍କ ବଡ଼ ପୁଅ ନାଁ କାର୍ତ୍ତିକ ତିନି ଅକ୍ଷର, ତାଙ୍କ ସାନ ପୁଅ ନାଁ ଗଣେଶ ତିନି ଅକ୍ଷର, ହାତରେ ଧରିଛନ୍ତି ତ୍ରିଶୂଳ ତିନି ଅକ୍ଷର, ବାଜା ବଜାଉଛନ୍ତି ଡମ୍ବରୁ ତିନି ଅକ୍ଷର, ରହୁଛନ୍ତି ଯୋଉ ପର୍ବତ ଉପରେ କୈଳାସ ତିନି ଅକ୍ଷର, ଚାଲୁ ବାହନ ହଉଛି ବୃଷଭ ତିନି ଅକ୍ଷର, ବେକରେ ପଡ଼ିଛି ରୁଦ୍ରାକ୍ଷ ତିନି ଅକ୍ଷର। ସବୁ ତାଙ୍କର ତିନି ନୁହଁ କି? ଆଖି ତାଙ୍କର ତିନି, ବେଲପତ୍ର ତିନି, ସବୁ ତିନି। ତେଣୁ ସେ ତିନିକି ଭଲ ପାଆନ୍ତି ନା? ହଁ, ତା ଧନୁ ପଡ଼ିଛି ପିନାକ, ସିଏ ତିନି ଅକ୍ଷର। ବେଳେ ବେଳେ ତିନି ଅକ୍ଷରିଆ ଦଳିକି ଖାଆନ୍ତି, ତା ନା ଗଞ୍ଜେଇ, ସିଏ ବି ତିନି ଅକ୍ଷର। ଏ ସବୁ ତିନିକି ଶିବ ଭଲ ପାଆନ୍ତିନି କି ଆଜ୍ଞା? ମୁଁ କାହିଁ କହିଲି? ଶିବ କହିଲେ, ଆରେ ବାବା, ମୁଁ ତ ତିନିକି ଭଲ ପାଏ, ତୁ କହିଲା, ପ୍ରଭୁ, ତମେ ତ ତିନିକି ଭଲ ପାଅ, ମୋତେ ତିନିଟା ବର ଦିଅ। ଚୋର ମାଗିଲା। କହିଲା, ଯା ମାଗେ ତିନିଟା ବର। ଇଏ କଳିଯୁଗିଆ ଭକ୍ତ, ଇଏ କୋଉ ଛାଡ଼ିଲା ବାଲା। ଚୋର କହିଲା, ପ୍ରଭୁ, ପ୍ରଥମ ବର ଦିଅ। କହିଲା, କ'ଣ? ନା, ପ୍ରଥମ ବର ମୋର ବାହାଘର ହେଇପାରୁନି, ବାହାଘର ହେଇଯାଉ। ଶିବ କହିଲେ, ତଥାସ୍ତୁ। ଦ୍ୱିତୀୟ ବର ମାଗେ। ଦ୍ୱିତୀୟ ବର ଆଜ୍ଞା, ଘର ଦ୍ୱାର ନାହିଁ, ଗୋଟେ ଛାତ ଘର କୋଠା ଘର ଗୋଟେ ହଉ। ତଥାସ୍ତୁ, ଯା, ତୃତୀୟ ବର ମାଗେ। ଚୋର କହିଲା, କ'ଣ ଆଜ୍ଞା, ଦୁଇଟା ବର ତ ଦେଇଦେଲେ, ଆଉ ଶେଷ ବରଟା କ'ଣ ମାଗିବି? ମୋତେ ଏଇଆ ବର ଦିଅନ୍ତୁ ଆଜ୍ଞା, ଯେତେବେଳେ ଚାହିଁବି ଆଉ ତିନିଟା ବର ମାଗି ନେବି। କହିଲା, କିରେ, ତୋତେ ବା ତିନିଟା ଦେଲି। କହିଲା, ମୁଁ ଆଜ୍ଞା ଚାରିଟା ମାଗିଛି କି? ମୁଁ ବା ସେ ତିନିଟା ମାଗୁଛି। ଆଉ ଶିବ କହିଲେ, ହଉ, ତଥାସ୍ତୁ, ଯା। ବାବା ମାନେ, ଆଉ ବର ସଇଲା ନା ଶିବଙ୍କର ଦବା ସଇଲା? କ'ଣ ହେଲା ତାପରେ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଇଏ ଚୋର ତ ମାଗି ଚାଲିଛି ନା ବାରମ୍ବାର। ହଁ, ଶିବଙ୍କ ବରରେ ଘର ହେଇଗଲା, ବାହାଘର ସାହାଘର ହେଇଗଲା, ସବୁ ହେଇଗଲା, ସବୁ ସରିଲା। ସବୁ ସରିଲା ପରେ କେତେ ଦିନ ପରେ କିଛି ଦିନ ଯାଇଛି ଆଜ୍ଞା, ବର୍ଷା ଦିନ ଆଇଲା, ଘରର ରଙ୍ଗ ଡିଷ୍ଟେମ୍ପର ରଙ୍ଗଟା ଧୋଇଗଲା। କହିଲା କାହିଁ କେଉଁ ମିସ୍ତ୍ରୀ ପାଖକୁ ଯିବି, କାହିଁ କେଉଁ ମିସ୍ତ୍ରୀକି ଡାକିବି, ଗୋଟେ ମାଗଣା ମିସ୍ତ୍ରୀ ତମ ପାଖରେ ଅଛି, ତାକୁ ବି ଡାକିଦିଏ। ବସି ପଡ଼ିଲା, ଓମ୍ ନମ ଶିବାୟ, ଶିବ ବାବା। ଶିବ ଆସି ପହଞ୍ଚିଗଲା। ହଁ ବାବା କହ, କଥା ଦେଇଛନ୍ତି ନା ବର ଦେବେ, କହ। କହିଲା ପ୍ରଭୁ ପ୍ରଥମ ବର ଦିଅ, ମୋ ଘରର ରଙ୍ଗଟା ଠିକ୍ ହେଇଯାଉ। କହିଲେ ତଥାସ୍ତୁ। ଦ୍ୱିତୀୟ ବର ଦିଅ, ମୋ ଘର ଉପରେ ଆଉ ଜମା ବର୍ଷା ହବନି। କହିଲେ ତଥାସ୍ତୁ। ତୃତୀୟ ବର ମାଗେ। କହିଲା ପ୍ରଭୁ ତୃତୀୟ ବରଟା ଦିଅ, ଯେତେବେଳେ ଚାହିଁବି ଆଉ ତିନିଟା ବର ମାଗି ନେବି। କହିଲା ହେରେ ଚଣ୍ଡାଳ, କିରେ ତୁ ତୋର ତିନିଟା ବର ସରୁନି? କହିଲା ପ୍ରଭୁ ମୁଁ ଚାରିଟା ମାଗୁଛି, ମୁଁ ବା ତିନିଟା ଲେଖା ମାଗୁଛି। କହିଲା ହଉ ଯା। ଏମିତି ଗଲା କିଛି ଦିନ, ଟିକେ ଜ୍ୱର ହେଲା। କହିଲା କାହିଁ କେଉଁ ଡାକ୍ତର ପାଖକୁ ଯିବି, ଗୋଟେ ମାଗଣା ଡାକ୍ତର ତ ପାଖରେ ଅଛି। ଓ ଓମ୍ ନମ ଶିବାୟ। ଶିବ ଆସି ପହଞ୍ଚିଗଲେ। କ'ଣ କହୁଛୁ? କହିଲା ପ୍ରଥମ ବର ଦିଅ, ମୋ ଜ୍ୱର କମିଯାଉ। କହିଲେ ତଥାସ୍ତୁ। ଦ୍ୱିତୀୟ ବର ଦିଅ, ମୋତେ କେବେ ଜ୍ୱର ହବନି। କହିଲେ ତଥାସ୍ତୁ। ଆରେ ମାଗରେ ତୃତୀୟ ବର। କହିଲା କ'ଣ ମାଗିବି, ତମେ ତ ଜାଣିଛ, ଦେଇଦେବ ତୃତୀୟ ବରଟା, ମୁଁ କ'ଣ ମାଗୁଛି ତମେ କ'ଣ ଜାଣିନ କି? କହିଲା କ'ଣ ସେଇଆ ମାଗିବୁ? କହିଲା ସେଇଆ, ଯେତେବେଳେ ଚାହିଁବି ଆଉ ତିନିଟା ବର ମାଗି ନେବି। ଶିବ କହିଲେ ଭଲ, ତୁ ଘଣ୍ଟା ଚୋରି କରିବାକୁ ଗଲୁରେ, ବିନା ପଇସାରେ ମୋତେ ନୌକର ବନେଇଦେଲୁ। ହେ ଭଗବାନ ରକ୍ଷା କର ଏ କଳିଯୁଗିଆ ଭକ୍ତଙ୍କ ପାଖରୁ। ନାରାୟଣ ଡାକିଲେ, ଓ ଶିବ ଶଙ୍କର, ତମେ କାହିଁ ବୁଝି ନ ବୁଝି ନ ବିଚାରିକି ବର ଦଉଛ? ତମେ ଜାଣିନା ଆଜିକାଲି ଲୋକଙ୍କୁ। ମୁଁ ସେଇଥିପାଇଁ କିଛି ବର ଦଉନି ବୋଲି ନୀଳାଚଳରେ ଦାରୁ ବ୍ରହ୍ମ ହେଇକି ବସିଛି। ବର ଦେବିନି ବୋଲି ହାତକୁ ଖଣ୍ଡିଆ କରିଦେଇଛି। ମୁଁ ବର ଦେବି ନେଇ, ଯା ଏତିକି ଦେଲେ ପା କଳିଯୁଗିଆ ଭକ୍ତ ତମ ବାହା ପନ୍ତ ଗିଳିଦେବେ, ତମେ ଜାଣିପାରୁନା ଏପାରନ୍ତେ। ଶିବ କହିଲେ କ'ଣ କରିବି ଆଜ୍ଞା, ତାକୁ ତ ଦଉ ଦଉ ଦେଇଦେଲି। କହିଲା ହଉ ସରସ୍ୱତୀଙ୍କୁ ପଠା। ସରସ୍ୱତୀ ଆସିଲେ। ଏ ଚୋର ଯେତେବେଳେ ବର ମାଗିଲା, କହିଲା ପ୍ରଥମ ବର ଏଇଆ, ଦ୍ୱିତୀୟ ବର ଏଇଆ, ତୃତୀୟ ବରଟିକୁ ଶିବ ଆଉ ଡରିଲେଣି। ତୃତୀୟ ବର ମାଗିବା ପୂର୍ବରୁ ଶିବକୁ ଛାନିଆ ଲାଗିଲାଣି, ଫେର ସେଇଆ ମାଗିବ। କିନ୍ତୁ ସରସ୍ୱତୀ କଣ୍ଠରେ ବସିଗଲେ ନାରାୟଣଙ୍କ ନିର୍ଦ୍ଦେଶରେ। ଇଏ ତୃତୀୟ ବରଟି ମାଗିଲା, ପ୍ରଭୁ ମୋତେ ତୃତୀୟ ବର ଦିଅ, ତମ ପାଦରେ ମୋ ମନ ଥାଉ। ଶିବ କହିଲେ ମୋ ପଛ ଛାଡ଼ ବାପା, ତୁ ଯା ତୋ ଲାଇନରେ, ମୁଁ ଯାଉଛି ମୋ ଲାଇନରେ। ହେଁ, କାହିଁ କହିଲି ଏ କଥା? ଇଏ ହେଲେ ଶିବ। ସ୍ୱୟମ୍ଭୁ ନାରଦ ଶମ୍ଭୁ, ବ୍ରହ୍ମା ନାରଦ ଶିବ, ତିନି ଗଲେ। ମୁଁ 12 ଜଣଙ୍କ ନାଁ ଆପଣମାନଙ୍କୁ କହିବି କହିଛି, ତିନି ଗଲେ। ତାପରେ ନମ୍ବର 4 କିଏ? କୁମାର। ଏ କୁମାରଟି କିଏ? ଆପଣମାନେ କହିବେ ଅଶ୍ୱିନୀ କୁମାର, ଆପଣମାନେ କହିବେ ଆପଣଙ୍କର କୁମାର ମାନେ କାର୍ତ୍ତିକେୟ। ଏଁ ନାଇଁ, କୁମାର କିଏ? ସନତ କୁମାର। ଏମାନେ ଚାରି ଭାଇ ଆଜ୍ଞା। ବ୍ରହ୍ମାଙ୍କର ମାନସ ପୁତ୍ର ସନତ କୁମାର, ସନତ କୁମାର, ସନତ କୁମାର, ସନତ କୁମାର, ଏମିତି ହେଲେ ଏମାନେ ଚାରି ଭାଇ। ଏ ଚାରି ଭାଇ ଯାକ ଏତେ ନିଷ୍ଠାଙ୍କର, ସବୁବେଳେ ଭଗବାନଙ୍କ ନାଁ ହିଁ ଧରନ୍ତି, ଆଉ କୁଆଡ଼କୁ କିଛି ସେମାନଙ୍କର ମନ ନଥାଏ। ହେଁ, କାହିଁକି ଆଜ୍ଞା ଚିନ୍ତା କଲେ? ଏ ଚାରି ଜଣ ଯାକ ଜଣେ ପ୍ରବଚନ ଦବ, ଆଉ ତିନି ଜଣ ବସିକି କଥା ଶୁଣିବେ। ପୁଣି ତିନି ଜଣ ଭିତରୁ ଆଉ ଜଣେ ପ୍ରବଚନ ଦବ, ଆଉ ତିନି ଜଣ ବସିକି କଥା ଶୁଣିବେ। ଆଙ୍କର ସବୁବେଳେ ଭଗବାନଙ୍କ କଥା, ଆଉ କିଛି ନାହିଁ। ହଁ, ମନେ ପଡୁନି ସେ ବିଗତ କଥା ଆଜ୍ଞା? ଶିବ ପାର୍ବତୀ ଦିନେ ଆକାଶରେ ଯାଉଥିଲେ। ଉପରେ ଗଲାବେଳେ ପାର୍ବତୀ ଅନେଇଲେ, ଶିବ ଅନେଇଲେ, ତଳେ ବସିକି ସନତ କୁମାର ଚାରି ଭାଇ ଯାକ ବସିଛନ୍ତି। ଏମାନେ ବି ଉପରକୁ ଅନେଇଲେ, ଶିବ ପାର୍ବତୀ ଯାଉଛନ୍ତି, ସେମାନେ ଅନେଇଲେ, ତାଙ୍କର ପ୍ରବଚନ ହରି କଥା ଚାଲିଲା। ପାର୍ବତୀଙ୍କ ଟିକେ ମନ ଦୁଃଖ ହେଲା। କହିଲା ହେଇ, ମୋ ସ୍ୱାମୀ ହେଉଛନ୍ତି ଦେବଦେବ ମହାଦେବ, ଏଡ଼େ ବଡ଼ ଠାକୁର, ଆମକୁ ଏ ଚାରିଟାଙ୍କ ଛୁଆ, ଏମାନେ ତ ବୟସରେ ଛୁଆ ଭଳି ଦେଖିବାକୁ ନା, ଏମାନେ ସବୁବେଳେ 5 ବର୍ଷୀୟ ଛୁଆ, ଆଙ୍କ ବୟସ କେବେ ବଢ଼େନି। ପାର୍ବତୀ ମନେ ମନେ ଚିନ୍ତା କଲେ, ଏମାନେ ଆମକୁ ଦେଖିଲେ, ଦେଖିକି ମୁହଁଟାକୁ ତଳୁ କରିଦେଲେ, ମୋ ସ୍ୱାମୀକି ଗୋଟେ ଜୁହାର ହେଲେନି, ମୁଣ୍ଡିଆ ମାଇଲେନି, ଏଁ ଓଟଙ୍କ ଭଳିଆ ଅନେଇକି ରହିଲେ, ଯା ଓଟ ହେଇଯା, ଅଭିଶାପ ଦଉଛି। ପାର୍ବତୀ ଅଭିଶାପ ଦେଲେ, ଓଟ ହେଇଗଲେ ଚାରି ଭାଇ ଯାକ। ଏଁ ଯେତେବେଳେ ଓଟ ହେଇଗଲେ, ଶିବ କହିଲେ ପାର୍ବତୀ ତମେ ଭୁଲ କଲ। କହିଲା କାହିଁ? ଛୁଆ ଗୁଡ଼ାକ ତମକୁ ଦେଖିକି ଜୁହାର ହଉନାହାନ୍ତି, ମୁଁ ଅଭିଶାପ ଦେଲି ଭୁଲ ହେଲା? ଶିବ କହିଲେ ତମେ ଜାଣିନ, ତମେ ଯାହାକୁ ଛୁଆ ବୋଲି ଭାବୁଛ ନା, ସେ ଚାରି ଜଣ ଯାକ ମୋଠୁ ମଧ୍ୟ ବୟସରେ ବଡ଼, କିନ୍ତୁ ଦେଖିବାକୁ ସେମାନେ ଛୁଆଙ୍କ ଭଳି। ଆଉ ସେମାନେ ମୋତେ କ'ଣ ମୁଣ୍ଡିଆ ମାରିବେ? ଆମର ତ ତାଙ୍କୁ ମୁଣ୍ଡିଆ ମାରିବାର କଥା ଥିଲା। ପାର୍ବତୀ କହିଲେ ହେ ମୁଁ ଜାଣିନି, ଭୁଲ ହେଇଗଲା। କହିଲା ଚାଲ ତାଙ୍କ ପାଖକୁ ଯିବା। ଶିବ ପାର୍ବତୀ ଆସିକି ପହଞ୍ଚିଲେ। ଶରତ କୁମାର ଦେଖିଲେ ଚାରି ଭାଇ ଯାକ ଚାରିଟା ଓଟ ହେଇଯାଇଛନ୍ତି। ଗୋଟେ ଓଟ ବସିକି ହରିନାମ ପ୍ରବଚନ ଦଉଛି, ଆଉ ତିନିଟା ଓଟ ବସିକି ଶୁଣୁଛନ୍ତି। ଶିବ ପହଞ୍ଚିଲେ, ସନତ କୁମାରଙ୍କୁ କହିଲେ, କହିଲେ ବଡ଼ ବଡ଼ ଭୁଲ ହେଇଗଲା, ତମକୁ କଷ୍ଟ ହଉଥିବ, ଓଟ ଶରୀର ପ୍ରାପ୍ତ ହେଲ, ଦୁଃଖ ଲାଗୁଥିବ। ସନତ କୁମାର ଓଲଟି ଖୁସି ହେଇକି କହୁଛନ୍ତି, କ'ଣ ଅସୁବିଧା, ଏକଦମ ବଢିଆ, ମା ଆମକୁ ଅଭିଶାପ ଦେଲେ, ଓଟ କରିଦେଲେ, ଆମର ତ ସୁବିଧା ହେଲା ଆହୁରି। ଶିବ କହିଲେ କେମିତି ସୁବିଧା ହେଲା? କହିଲେ ଆମେ ଯେତେବେଳେ ମଣିଷ ଜନ୍ମ ଥିଲୁ, ମଣିଷ ଜନ୍ମରେ ଆମେ କ'ଣ କରୁଥିଲୁ? ଗାଧେଇବାକୁ ପଡୁଥିଲା, ହଁ, ଝାଡ଼ା ପରିସ୍ରା ଗଲେ ଶୌଚ ହେବାକୁ ପଡୁଥିଲା। ଆମର ଆଉ ତ କିଛି ନାହିଁ, ଓଟ ଶରୀର, ଯୋଉଠି ଇଚ୍ଛା ହେଲା ବସିଲୁ, ଯୋଉଠି ଇଚ୍ଛା ହେଲା ଖାଇଲୁ, ସବୁବେଳେ ହରିନାମ ହରିନାମ ହରିନାମ। ଆମକୁ ସୁବିଧା ହେଲା ଅଧିକ ହରିନାମ ଧରିବା ପାଇଁ। ଦେଖ, ଶିବ ଡାକିଲେ, ପାର୍ବତୀ ଦେଖିଲେ ଏମାନଙ୍କ ମନୋଭାବ କେମିତି। ଏଁ ଇଏ ହେଲେ ସନତ କୁମାର। ଏଁ ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, ପାଞ୍ଚ। ପାଞ୍ଚରେ କିଏ? କପିଳ। ଏ କପିଳ କିଏ ଆଜ୍ଞା? ତାଙ୍କ ବାପାଙ୍କ ନାଁ ହେଉଛି ଋଷି କର୍ଦ୍ଦମ, ମାଙ୍କ ନାଁ ହେଉଛି ଦେବହୂତି। କର୍ଦ୍ଦମ ଦେବହୂତିଙ୍କର ସନ୍ତାନ ହେଲେ ଭଗବାନ କପିଳ। ଯୋଉ କପିଳ ଭଗବାନ 32 ଅବତାର ଭିତରୁ ଗୋଟିଏ ଅବତାର ହେଉଛି କପିଳଙ୍କର ଅବତାର। ମୁଁ କହୁନି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି କ'ଣ? 32 ଅବତାରେ ଏକ କପିଳ, ସେ ପୁଣି ଛବି ଲମ୍ପଟ, ବଟ କ୍ଷୀରେ ଜଟ କରି ପର କଟ, ପିନ୍ଧିଲେ ବକଳ ପଟ, ବାହେ ଇଙ୍ଗୁଦି ମାଳ, ବେନି କର୍ଣ୍ଣେ ମକର କୁଣ୍ଡଳ। ଭଗବାନଙ୍କର ଯୋଉ 32ଟା ଅବତାର ହେଇଥିଲା, ତା ଭିତରୁ ଗୋଟିଏ ଅବତାର ହେଉଛି କପିଳଙ୍କ ଅବତାର। ଏଇ କପିଳ, ଭାଗବତରେ ଗୋଟେ ପଦ ନାହିଁ ଆଜ୍ଞା? କହନ୍ତି କପିଳ ଗୋସାଇଁ, ସେ ଦେବ ହୁତି ମୁଖ ଚାହିଁ, ଭୋମାତ ହୁଅ ସାବଧାନ, କହୁଅଛି ମୁଁ ଗର୍ଭ ଜ୍ଞାନ। ମାଙ୍କୁ ଗର୍ଭଜ୍ଞାନ ଶୁଣେଇଥିଲେ ଭଗବାନ କପିଳ। ଏ ହେଲେ କପିଳ ଆଜ୍ଞା। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ପାଞ୍ଚ ଗଲେ। ଛଅରେ ମନୁ। ମନୁ କିଏ ଆଜ୍ଞା? ବୈବସ୍ୱତ ମନୁ। ହଁ, ଯିଏ ଦକ୍ଷିଣ ଦିଗରେ ଅଛି। ହଁ, ବୈବସ୍ୱତ ମନୁ, ଅନେକ ତାଙ୍କ ନାଁ ବହୁତ ପୁଣ୍ୟର ଫଳ, ସେଇଥିପାଇଁ କହନ୍ତି ମନୁ। ଯାହା ଆଉ ଯାହାଙ୍କ ନାମରୁ ଆମ ମନ୍ୱନ୍ତରର ସୃଷ୍ଟି ହେଇଥିଲା, ମନୁ, ବୈବସ୍ୱତ ମନୁ। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ। ତାପରେ ପ୍ରହ୍ଲାଦ, ହିରଣ୍ୟକଶ୍ୟପୁର ପୁଅ ପ୍ରହ୍ଲାଦ। 12 ଜଣ ଭାଗବତ ଭିତରେ ତାଙ୍କ ନାଁ ଆସୁଛି ଆଜ୍ଞା। ଏଇଠି ଆପଣ ମତେ ଗୋଟେ ଛୋଟ ପ୍ରଶ୍ନ କରିପାରନ୍ତି, କ'ଣ? 7 ବର୍ଷ ବୟସରେ ଧ୍ରୁବ ଭଗବାନଙ୍କୁ ପାଇଲା ନା? ହଁ। ସେଇ 7 ବର୍ଷ ବୟସରେ ପ୍ରହ୍ଲାଦ ବି ଭଗବାନଙ୍କୁ ପାଇଲା ନା? ହଁ। କିନ୍ତୁ ଏ 12 ଜଣଙ୍କ ଭିତରେ ଧ୍ରୁବଙ୍କ ନାଁଟା ରହିଲାନି, କିନ୍ତୁ ପ୍ରହ୍ଲାଦ ନାଁ ରହିଲା। କାରଣ କ'ଣ? କ'ଣ କାରଣ? ଇଏ 7 ବର୍ଷର ପିଲା, ସିଏ ବି 7 ବର୍ଷର ପିଲା। ଇଏ ରାଜା ଛୁଆ, ସିଏ ବି ରାଜା ଛୁଆ। ଇଏ 7 ବର୍ଷରେ ଭଗବାନଙ୍କୁ ପାଇଛି, ସିଏ ବି 7 ବର୍ଷରେ ଭଗବାନଙ୍କୁ ପାଇଛି। କିନ୍ତୁ ଧ୍ରୁବ ନାଁଟା ରହିଲାନି, ପ୍ରହ୍ଲାଦ ନାଁଟା କାହିଁକି ରହିଲା? କାରଣ କ'ଣ ନା, ତା କାରଣ ହଉଛି ଏଇଆ, ଧ୍ରୁବର ମନରେ କିଛି କାମନା ଥିଲା, କିନ୍ତୁ ପ୍ରହ୍ଲାଦର ମନରେ କାମନା ନଥିଲା। ପ୍ରହ୍ଲାଦ ସେଇଥିପାଇଁ ମାଗିଥିଲା ଯେତେବେଳେ ଭଗବାନଙ୍କୁ ବର, ପ୍ରଭୁ ମୋତେ ଏଇ ବର ଦିଅ, ମୁଁ ଯେ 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 ପର୍ଯ୍ୟନ୍ତ ବଞ୍ଚିଛି ତମକୁ ମାଗିବାର ଇଚ୍ଛା ମୋ ମନ ଭିତରେ କେବେ ନ ଆସୁ। ଯଦି ରାଶି ସମୟେ କାମାନ ବରମ ସ୍ତ୍ୱାମ ବରଦର୍ଶଭ। ପ୍ରହ୍ଲାଦ ବର ମାଗିଥିଲା ଆଜ୍ଞା। ଆଚ୍ଛା, ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ। ତାପରେ ୟନକ। ୟନକ ମାନେ ସୀତାଙ୍କର ବାପା ରାଜର୍ଷି ଜନକ। ବାବା ମାନେ ଜନକ ହଉଛନ୍ତି ରାଜର୍ଷି ସତ, କିନ୍ତୁ ଏତେ ତତ୍ତ୍ୱଦର୍ଶୀ, ଏତେ ବ୍ରହ୍ମବେତା ମିଳିବେନି ଆଜ୍ଞା। ହଁ, ଶୁକମୁନି ଯାଇଥିଲେ ଜନକ ରାଜର୍ଷିଙ୍କୁ ଗୁରୁ କରିବା ପାଇଁ। ଇଏ କମ କଥା ନୁହଁ ଆଜ୍ଞା। ରାଜର୍ଷି ଜନକ, ରାଜା ଏବଂ ଋଷି, ସେଇଥିପାଇଁ ତ ମା ଲକ୍ଷ୍ମୀ ତାଙ୍କରି କୋଳରେ ରହିଲେ ଝିଅ ହେଇକି। ଏଁ ସେଇଥିପାଇଁ ଲକ୍ଷ୍ମୀ ହେଲେ ମା ସୀତା ନା, ସେ ଆଉ କୋଉଠିକି ଗଲେନି, ଜନକଙ୍କ, ରାଜର୍ଷି ଜନକଙ୍କ ପାଖରେ ହିଁ ରହିଥିଲେ ମା ସୀତା। ଦେଖନ୍ତୁ କେତେ ବଡ଼ ଜ୍ଞାନୀ। ଏଁ ପ୍ରହ୍ଲାଦ, ଜନକ, ତାପରେ ଭୀଷ୍ମ। 10 ନମ୍ବରରେ ଆସୁଛନ୍ତି ଭୀଷ୍ମ, 9 ନମ୍ବରରେ ବଲି, ବୈୟାସକୀ, ୟମ। 9ରେ ହେଲେ ଭୀଷ୍ମ, 10ରେ ରାଜା ବଳି, ଯିଏକି ତିନି ପାଦ ଭୂମି ବାମନକୁ ଦେଇକି ପାତାଳକୁ ଯାଇଥିଲେ 10ରେ। 11ରେ ବୈୟାସକୀ। ବୈୟାସକୀ ମାନେ ବ୍ୟାସଙ୍କ ପୁଅ, ଯାହାଙ୍କ ନାଁ ଶୁକଦେବ, ସେ ଆସୁଛନ୍ତି 11ରେ। 12ରେ ୟମ। ୟମ ମାନେ ଯମ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଏଇ 12 ଜଣଙ୍କ ନାଁ ଯଦି ସକାଳୁ ଗୋଟିଏ ଲୋକ ନୀତି ଧରେ, ଜୀବନରେ କେବେ ବି ଦରିଦ୍ର ହବନି। ଏହା ସତ୍ୟ ଆଜ୍ଞା। ମାନନ୍ତୁ ନା ଏ କଥା, ପାଳନ କରନ୍ତୁ ଏ କଥା, ଜୀବନରେ ଅନେକ ଉପରକୁ ଉଠିବେ ଆଉ ନିଜର ଆତ୍ମା ପବିତ୍ର ହବ। ଏଇ 12ଟି ନାଁ ଯଦି ନୀତି ସକାଳୁ ମଣିଷ ଧରେ, ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଲି, ବୈୟାସକୀ, ଯମ, ଏଇ 12ଟି ନାଁ। ବାବୁମାନେ, ଆଜି ତ ସମୟ ହେଇଯାଇଛି। ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା।